ବାବା ଡ୍ୟୁଟି ପଳେଇଲେ। ତାପରେ ଅଛି ଖେଳନା ଟିକେ ଖେଳୁଥିଲି ଖେଳୁଥିଲି। ମାମା ଅଛି ବିଗିଡ଼ିଲା, କହିଲା ଏଠି ସେଠି କାହିଁ ଖେଳନା ଫୋପାଡ଼ୁଛୁ, ସବୁ ସଜାଡ଼ିକି ରଖ। ତାପରେ ମୁଁ ଖେଳନା ଧରିକି ଦୌଡ଼ି ପଳେଇଲି ପଳେଇଲି ଯାଇକି ସେଠି ବାଗେଇ ମୋ ପ୍ୟାଣ୍ଟ ସାର୍ଟ କବର୍ଡ଼ରେ ରଖିଲି ବାଗେଇକି। ତାପରେ ଖେଳନା ବି ବାଗେଇ ରଖିଲି ରଖି। ତାପରେ କିଏ ଗୋଟେ କବାଟ ଠକ୍ ଠକ୍ କଲା। ହୋ, ପାର୍ସଲ ବାଲା କ'ଣ ଆଇଛି? ମୁଁ ଗୋଟେ ଗାଡ଼ି ମଗେଇଥିଲି, କାହିଁ ଆସିନି? ଏଟା କ'ଣ? ଏଟା ଗୋଟେ କ'ଣ? Thank you କହି ତାଙ୍କୁ ବିଦା କଲି। ତାପରେ ଦେଖିଲି ତ କ'ଣ, ଏ ମାମା ଗୋଟେ କ'ଣ ମଗେଇଛି ବୋଧେ। ମୁଁ ଦେଖେ ଖୋଲିକି ମାମାର ଗୋଟେ କ'ଣ। ଏଠି ସବୁ କୁନି ବଡ଼ ବଡ଼ ଭାଇମାନେ ଖେଳୁଛନ୍ତି। ମୁଁ ଟିକେ ଠିଆ ହେଇକି ଦେଖିଲି ସେମାନେ। ମୁଁ କହିଲି, ମୋତେ ଟିକେ ଖେଳାଅ। ସେମାନେ କହିଲେ, ତୁ କୁନି ପିଲା, ଖେଳା ହେବନି। ମୁଁ ତାଙ୍କୁ ବାଏ ବାଏ କରିକି ଘରକୁ ପଳେଇ ଆସିବି। ସେମାନେ ଖେଳୁନାହାନ୍ତି, ମୁଁ କାହିଁ ଠିଆ ହେବି? ମନ ଦୁଃଖ କରିକି ପଳେଇ ଆସିବି, ଘରକୁ ପଳେଇ ଆଇଲି ବାଏ ବାଏ କରିକି ତାଙ୍କୁ। ଆସିକି ମାମାର ପାର୍ସଲ ତାକୁ ଧରିଛି, ଦେବି। ମୁଁ ଗାଧେଇବି। ମାମା ବାଲ୍ଟିରେ ସବୁ କପଡ଼ା ରଖିଛନ୍ତି ଶୁଖେଇବାକୁ, ମେସିନ୍ରୁ କାଢ଼ିକି ରଖିଛନ୍ତି। ମୁଁ ତାକୁ ସବୁ କାଢ଼ି ଫୋପାଡ଼ି ଦେଇକି ବାଲ୍ଟି ନେଇଯିବି ଗାଧେଇବାକୁ। ମାମାଙ୍କର ସବୁ କପଡ଼ା ତଳେ ପକେଇ ଦେଇଛି, ପକେଇ ଦେଇ ବାଲ୍ଟି ନେଇଯାଉଛି, ଗାଧେଇମି। ମୋ ଟାଇମ୍ ହେଇଗଲାଣି ଗାଧେଇବା ଟାଇମ୍, ମାମାଙ୍କୁ ଜଣା ପଡ଼ୁନି। ଗାଧେଇଥିଲି, ଖାଇବି। ତାପରେ ଓହୋ, କେତେ ଓଜନ ବାଲ୍ଟିଟା, ଟେକିକି ନେଇପାରୁନି। ଆସ୍ତେ ଆସ୍ତେ କଲେ ନେଇଯାଏ ବାଲ୍ଟିଟା। ମାମା କି କ୍ରିମ୍ ଅର୍ଡ଼ର କରିଥିଲା, ସେ ଆଉ ଟିକେ ଲଗେଇ ପାରୁଛି ଭଲ ଦେଖ।